ଡାକ୍ତରଖାନାରୁ କୋଭିଡ୍ ଆକ୍ରାନ୍ତଙ୍କ ଡିସ୍ଚାର୍ଜ ନେଇ ନୂଆ ଗାଇଡ୍ଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନା ଆକ୍ରାନ୍ତଙ୍କର କେବଳ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡିସ୍ଚାର୍ଜ ଆଗରୁ ଆର୍ଟିପିସିଆର୍ ଟେଷ୍ଟ କରାଯିବ। ସାମାନ୍ୟ ଏବଂ ମଧ୍ୟମ ଆକ୍ରାନ୍ତଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଅନୁଯାୟୀ 14 ଦିନ ବଦଳରେ 10 ଦିନରେ ଡିସ୍ଚାର୍ଜ କରାଯିବ। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପ୍ରାକ୍ ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କୁ 10 ଦିନ ଭିତରେ ଡିସ୍ଚାର୍ଜ କରାଯିବ, ତେବେ ତାଙ୍କ ଦେହରେ ଲଗାତାର 3 ଦିନ ଜ୍ୱରର ଲକ୍ଷଣ ନଥିବା ଜରୁରୀ। ଆର୍ଟିପିସିଆର୍ ଟେଷ୍ଟ ନକରି ତାଙ୍କୁ ଡିସ୍ଚାର୍ଜ କରାଯିବ। ମଧ୍ୟମ ଆକ୍ରାନ୍ତଙ୍କୁ ଲକ୍ଷଣ ଦେଖାଯିବାର 10 ଦିନ ଭିତରେ ଡିସ୍ଚାର୍ଜ କରାଯାଇପାରିବ, ତେବେ 3 ଦିନ ଧରି ତାଙ୍କୁ ଜ୍ୱର ନଥିବ ଏବଂ ଅକ୍ସିଜେନ୍ ସପୋର୍ଟରେ ନଥିବେ। ଏମାନେ 7 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।